ଆଜିର ପାଠ ହେଉଛି ବିଜ୍ଞାନର ଶାଖା ବା ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ସାଇନ୍ସକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ, ଅନ୍ୟଟି ହେଉଛି ଜୈବିକ ବିଜ୍ଞାନ ବା ବାୟୋଲୋଜିକାଲ ସାଇନ୍ସ। ଫିଜିକାଲ ସାଇନ୍ସକୁ ବା ଭୌତିକ ବିଜ୍ଞାନକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ଫିଜିକ୍ସ ଆଉ ଗୋଟିଏ ହେଉଛି କେମିଷ୍ଟ୍ରି। ଆଉ ଅନ୍ୟ ସବ୍ ବ୍ରାଞ୍ଚେସ୍ ଗୁଡ଼ିକ ହେଉଛି ଆଷ୍ଟ୍ରୋନୋମି, ଦ ଷ୍ଟଡି ଅଫ୍ ହେଭେନଲି ବଡିଜ, astrology the study of position of stars and geology the study of earth বা ଆମ ପୃଥିବୀ ସମ୍ବନ୍ଧୀୟ ପାଠ। ସେମିତି ବାୟୋଲୋଜିକାଲ ସାଇନ୍ସ କୁ ଆମେ ତାର ସବ୍ ବ୍ରାଞ୍ଚେସ୍ ରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ଜୁଲୋଜି ଦ ଷ୍ଟଡି ଅଫ୍ ଆନିମଲ୍ସ, ଦେନ୍ ବଟନି କଣ ଷ୍ଟଡି ଅଫ୍ ପ୍ଲାଣ୍ଟସ୍, ଏଣ୍ଟୋମୋଲୋଜି ଷ୍ଟଡି ଅଫ୍ ଇନସେକ୍ଟସ୍, ଆନ୍ଥ୍ରୋପୋଲୋଜି ଦ ଷ୍ଟଡି ଅଫ୍ ଅରିଜିନ୍ ଆଣ୍ଡ ଡେଭଲପମେଣ୍ଟ ଅଫ୍ ହ୍ୟୁମାନ୍ सोसाइटी एंड कल्चर। सेमती ऑर्निथोलॉजी कौन ना स्टडी ऑफ साइंटिफिक स्टडी ऑफ बर्ड्स, फोरेंसिक साइंस लास्ट रे आछी फोरेंसिक साइंस। फोरेंसिक साइंस कौन ना साइंटिफिक मेथड एंड प्रोसेस इन